ଶିବାନୀ ପିଆଜ ତୁ କେମିତି ଲାଗୁଛି? ପୋଡୁଛି କ'ଣ ଆଖି ପିଆଜ ଆଖି କ'ଣ ପାଇଁ ପଳେଇ କୁହ ତ? ଗାଣ୍ଡି ପଡୁଛି ଏଇଟା ଯିବ ଭାଇ ତମେ ହାତରେ କିଛି ପିନ୍ଧିଛ କି? ହାତ ଧୋଇକି ହାତରେ ଗୋଳା ଗାଧି ଗୋଳେଇବ मजा होने ठीक है ये पकाया मैंने कॉर्नफ्लावर वगैरह ए कॉर्नफ्लावर क्या पका ମୁଳି ଭଜା ହଉଛି ମନା କ'ଣ? not to that's the problem ସେଇଟା କଥା ଦୂର ନଥା ଆବେ କନଫ୍ଲାୱାର ସେଟା ହଉଛି ଇଏ ବା କଲର ନେବ କଲର ଥିବ ଆମର mati phone pe baru ya ready apa kalo aku kali boleh tu ada boleh tu kalau panjang aki harini aki oke छाड़ दियो Ya.
हिंदी की बता ଆଉ ବେଶୀ ଚୁନା କର ଚୁନା କଲେ ପାଣି ପଡ଼ିଯିବ କୁହ ତା ତଳ ଉପର ये खाली मसला चुंगुड़ी अच्छी ना कौन है माछ हाँ ये सब पड़ो आगे सब हाँ ये सब भजा ही पड़े अच्छी ना कौन ये कौन जगह हो ना कौन बोलो डाली भी पड़ेनी गोटे काम करो ये बड़टा कर दिया आगु सुबिंदर रूम रे बड़ इटा हाथ जगह हो बुझल जगह नहीं आम रूम रे बड़ जगह गोटा हांडी के तो उठे रही पानी कर देबे एमती तो चुना आइ जो ना अधिक तो चुना करो ना अरे ठंडा आइ जो अरे गरम वीडियो बढ़िया जल्दी से तो रसवा बेटी चले जाती हाँ मते काई उठौछ देखिए पड़े ए हला घंटा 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 भल से मिस कर दियो हला शुभेन्दु भात है भात लास्ट बसे आगे टे हाँ खाइल पाइल देखिया नर राखिया तब नेले पानी पानी नेले देखिया लुण देखी पका गोटे भारी आम गाड़ी सारा पड़े देखा नचेत यदि लुणिया हो ना नष्ट चिकेन पकड़ा नष्ट लुण लगिला पानी छाड़ुची चिकेन पकोड़ा गरम तेल छाड़ गरम गरम चिकेन पकोड़ा सहित अच्छी आम स्टोरेज पीले न्यूइयरटा सफल कौचे मैंने जगह हेनी है माछ घाटे जगह हेनी डबल ये काटी देवा ना कौन कौच ना आउ डिश तले अच्छी तले से डिश कौन अच्छी से डिश क्या दूसरी ना क्या कौन पड़िया परिया गुड़ा आम देखा पर ଏଠି ଅଧା ପରିବା ପକେଇଛନ୍ତି ସେଠି ଅଧା ପରିବା ମସଲା କାଢ଼ିକି ପକେଇଥିଲେ ଭଲ ହେଇଥାନ୍ତା ଜଣା ପଡ଼ିବନି ଆମେ ଦେଖିବା ଆଜି ଓଡ଼ିଶା ଦେଶୀ ଘାଣ୍ଟ ଆଜି ପୁରା ଆଉ ପକଡ଼ା ହେଇଗଲା ନା କ'ଣ ଟେଷ୍ଟ କରିବା କେମିତି ଲାଗୁଛି ଆଉ नहीं कॉल नहीं किया था कोई कौन सा पीजिएगा मंगाया धन्यवाद
ଭାରି ବଢ଼ିଆ ମାନେ କାଲି ରାତିରେ କ'ଣ କରୁଥିଲ ଆଜି ମାନେ ଏପର୍ଯ୍ୟନ୍ତ ଶୋଇଛ ନୂଆ ବର୍ଷରେ ମାନେ କ'ଣ ଆଜିର ପ୍ଲାନ୍ କ'ଣ ନୂଆ ବର୍ଷରେ କ'ଣ ପ୍ଲାନ୍ ଆମର ଦୁଇପଟେ ଆଜି ପାର୍ଟି ହେଉଛି ଆମର ଆଜି ଆଉ ସେପଟୁ ଆମ ରୁମ୍ମେଟ୍ ପିଲାଙ୍କୁ ଛାଡ଼ିକି ମୁଁ ଏପଟକୁ ଆଇଛି ସେମାନେ ତ ରାଗିଥିବେ ସେମାନେ ରାଗିତେ ହାଁ ରାଗିତେ ମୋତେ ତ ପଳା ଏଠୁ ତମକୁ କହିଲେ ପଳାଅ ହଁ କୁଆଡ଼େ ପଳା ତ ମୁହଁ ଦେଖିବା ତାକୁ କହିଲେ ନୂଆ ବର୍ଷ ତମକୁ ଏମିତି କଲେ କ'ଣ କରିବା ତମେ ଆମକୁ ଆଗେ କଥା ଦେଲ ନା ସେମାନଙ୍କୁ ଆଗେ କଥା ଦେଇଥିଲ କାହାକୁ କଥା ଦେଇଥିଲ ଆଗେ କଥା କାହାକୁ ଦିଆ ହେଇନଥିଲା ଆମକୁ କଥା ଦେଇନଥିଲ କଥା ଦିଆ ହେଇଥିଲା ପ୍ଲାନ୍ ତ ଥିଲା ଆମର ଇଆଡ଼େ ଆଉ ପ୍ଲାନ୍ ତ ଥିଲା ଇଆଡ଼େ ପୁଣି ଇଆଡ଼େ ତ କଲ ସେମାନେ ପରେ ଯେଉଁ ପ୍ଲାନ୍ଟା ଦେଲେ ଆମେ ତ ସେଥିପାଇଁ ଏଗ୍ରି ଥିଲୁ ସେମାନେ ମନା କଲେ ନା ଆମେ କ'ଣ କରିବୁ ହେଇଗଲା ହେଇଗଲା ଆଉ କ'ଣ ହାତ ଏବେ କ'ଣ ହାତର ଅବସ୍ଥା କ'ଣ ହେଲା ହାତ ହେଲା କେମିତି ହାତର କଟି ଯାଇଛି ଆଉ କ'ଣ କରିବା କେମିତି କରିଲା କଟିଗଲା ମେସିନ୍ ଜୀବନ ପୁରା କମ୍ପାନୀ ପାଇଁ ତମେ ଦେଇଦେଉଛ କ'ଣ କରିବା କାମ ଦର୍ଶନ ହେଉଛି ତମ କମ୍ପାନୀ ନାଁଟା କ'ଣ ତମ ଏଚଓଡି କିଏ ସିଟିଏମ୍ ମଦରସନ୍ ଠିକ୍ ଅଛି କମ୍ପାନୀ କେସ୍ ବାସ୍ ହେଲେ ଆମେ କିଛି କହିବୁ ପିଲାଙ୍କ ହାତ ଗୋଡ଼ି ଦେଖ ପିଲା ମାନେ ଏମିତି କରିସାରିଲେ ହାତକୁ ଆଉ ଗୋଟେ ହାତ ବି କାଟି ଦେଇଥିଲ ଏଇଟା ଆର ବର୍ଷ କଟିଥିଲା ଏଇଟା ଏ ବର୍ଷ କଟିଲା ଆର ବର୍ଷ କ'ଣ କଟେ ମୁଁ ଜାଣିନି କିନ୍ତୁ ହାତ ଗୋଟେ ଛୁଟି ମିଳିଗଲା ତମକୁ ନାଇଁ ଛୁଟି 2 ଦିନ ମାଗିଛି କାଲି ଯିବି କମ୍ପାନୀ ଆଉ କାମ କରିପାରିବ ଗଲେ ଦେଖିବା ଯାହା ହବ ହଉ ଭଲ କଥା ଆଉ ଭଲ ଜଣା ପଡ଼ିବ କମ୍ପାନୀ ପାଇଁ ସାକ୍ରିଫାଇସ୍ କରୁଛ ପୁରା କମ୍ପାନୀ ପାଇଁ ଆଉ କମ୍ପାନୀ ପାଇଁ ଦେଇଥିବ ଯେ ଆଙ୍ଗୁଠି ଦେଇଦେଲେ ଆଉ ତମର କିଛି କ'ଣ ଓପିନିଅନ୍ କୁହ ନୂଆ ବର୍ଷର ହଁ କିଛି ନୂଆ ନାହିଁ ସବୁ କ୍ୟାଲେଣ୍ଡର ଚେଞ୍ଜ ହେଇଗଲା ଦିନ ଚେଞ୍ଜ ହେଲା ସେଇ ମଣିଷ କାଲି ଯାଇକି ପୁଣି କାମ ସେଇ କାମ ସେ ସିଟିଏମ୍ ସେଇ ସିଏନ୍ସି ସେଇ ସେଟିଂ ସେଇ ରଫିଂ ଚାଲିବ ଆଉ ତମକୁ ନିୟର ନୂଆ ମେସିନ୍ ଦିଆହବ କାହାକୁ ଟିକେ ହବ ମୋତେ ତମକୁ ନିୟର ନୂଆ ମେସିନ୍ ଦିଆହବ ମତେ ଦିଆ ହେଇଥିଲା କାଫୱାନ ଫାଷ୍ଟ ଦିନରେ 3 ଗୋଲ୍ଡ ହେଲେ ସାପ ବୋଲିକି ଧରିବାକୁ ଯାଉଥିଲେ ଆଉ ସାପ ଧରିବାକୁ ଯାଉଥିଲେ ଧରିଦେଲେ ସାପଟା ଚୋଟ ମାରିଦେଲା ରକ୍ତାକ୍ତ ହେଇକି ପୁରା ଡିଦା ମେଡିକାଲ ତମେ ଏ କାହା ସହିତ ଚାଟିଂ କରୁଛ ଝିଅ ପିଲା ସହିତ ଲାଗୁଛି ନା ତାକୁ ସବୁବେଳେ ଜୀବନରେ ଝିଅ ଆଉ ଝିଅ ଛଡ଼ା କିଛି ନାହିଁ ଆଉ ଏ ଝିଅଟା କିଏ ସାଙ୍ଗ ହାଁ ସାଙ୍ଗ ସାଙ୍ଗ କୋଉଟା କିଛି ପସନ୍ଦ ଆମର ଏଇ ଲେଫ୍ଟ ନା ରାଇଟ୍ ମୋର ତମେ ଆଜି ଆଇଁଷ ଖାଇବନି କ'ଣ ପାଇଁ ଯେ ଆଇଁଷ ଆଜି ବା ସାମର୍ଥ୍ୟ ସୂର୍ଯ୍ୟ ପୂଜା ତ ଆଇଁଷ ଖାଆନ୍ତିନି ନା ମୁଁ ଖାଉଛି ସେଟା ତମେ ବୁଝ କମ ବୁଝି ମାନେ ସୂର୍ଯ୍ୟର ପରେ ମୋ ଉପରେ ରାଗିବେ କି ହଁ ଆରେ କିଛି ଖାଇଲେ ପ୍ରୋବ୍ଲେମ୍ ନାହିଁ ହେଲା ଠିକ୍ ଅଛି ଘରେ କ'ଣ କହିଲା ହାତ କଟିଥିବା ଯେ କଟିଲା ଘରେ ପାଟି କଲେ ଆଉ କ'ଣ କହିବେ ଘରେ ଘରେ ପାଟି କଲେ ଆଉ କହିଲେ ଦୋକାନରେ କାମ করে ପଳେଇବା ମୋତେ ତ ଆମ ଘରେ ଏଠି କହନ୍ତେ ନା ମୁଁ ସାଙ୍ଗରେ ସୁପ ଆଣି କାହିଁ କଣ୍ଟ୍ରୋଲ ଅଛି ଆଉ ସବୁ ଅନକଣ୍ଟ୍ରୋଲ କ'ଣ କରୁଥିଲୁ ଦିନରେ ମୁଁ ଏ କାହିଁ କଣ୍ଟ୍ରୋଲ ଅଛି ଓ ମାଇ ଗଡ୍ ଟୁରୁ ଲଭ ଦେ ସମାରେ କାହିଁ ଗଲା ରେ କାହିଁ ଗଲା ରେ ଚାପି ରଖିଲେ ନା କ'ଣ କୁଆଡ଼େ ଗଲା ରେ କୁଆଡ଼େ ଗଲା ଗଲା କୁଆଡ଼େ ଅଣ୍ଡା ସେରେ ଗଲା କୁଆଡ଼େ ଅଣ୍ଡା ଟିକେ ସତରେ ଅଣ୍ଡା କୁଆଡ଼େ ଏ ଗୋଟେ ରହିଥା ପକାନା ତଳେ ପକାନା ତଳେ ପକାନା ଆରେ ଏପଟେ ଶୁଣ ପଡ଼ିକି ରହି ପଡ଼ି ଯା ୟାଡା ଶୁଣ ତଳେ ପକାନା ରହିଥା ଗଲା କାହିଁ ଛାଡୁନ କ'ଣ ଟାଣୁଛ ଭିତରଟେ ଗାଏବ ହେଇଗଲା କି ଗ୍ରହଣ କରୁଛ ମୋର କୋଉ ଗ୍ରହଣ ବର୍ଷ କାହା ହେଇଥିଲା ମନେ ଅଛି କ'ଣ ଦୌପନ୍ତି କ'ଣ ହଁ ଦୌପତି ସବୁ ଅନକଣ୍ଟ୍ରୋଲ ମୁଁ ଏକା କଣ୍ଟ୍ରୋଲ ବୁଝିଲ ଇନାରା ଏଇନା ପାଣ୍ଡରା ସତରେ ଗଲା ବରଫ ଗଲା ବଡ଼ାବା ଗଲା କୁଆଡ଼େ ବଡ଼ାବା ଘେରେ ଗଲା ମୋ ବଡି ପୁରା ପୁରା ହଟ୍ ଅଛି ହେଲା ମୋ ବଡିରେ ପୁରା ମିରର ଥିଲା ସତରେ ଗଲା ତଳେ ଗୋଟେ ପଡ଼ିନି ଗାଏବ ବଡ଼ା କ'ଣ ବଡ଼ାବା ଘେରେ ଘେରେ ବଡି ପୁରା ହଟ୍
ସାଙ୍ଗ ଚେକ୍ କରି ପଳେଇଲା ବରଫ ମିରାକିଲ ହେଇଗଲା ମିରାକିଲ ହେଇଗଲା ନା ପଡ଼ିନି Underestimate me. Okay, ba. ଏଇନା Don't underestimate me. गोरिये छोरिये ମରେ ଯିବ ଭିତରେ ହଁ ଏ ରାସ୍ତା ଆମର ଅଛି ଆମେ ଯିବା ବୁଲିବା ପାଇଁ କିନ୍ତୁ ଆମେ ଆଣିନେ ଟିକେ ଦରକାର ଏସବୁ ଦରକାର ନେଇକି ଗଲେ ଭଲ ହୁଅନ୍ତା ତାମିଲନାଡୁ ଆସିକି ତୁ ତ ବୁଲି ପାରୁନି ସତ କଥା ମୁଁ ଯୋଉ ଏରିଆକୁ ଯାଇଛି ତୁ ବୁଲିଛି ମୁଁ ତାମିଲନାଡୁ ଆସିକି କିନ୍ତୁ ଆମ ଏରିଆ ବୁଲିନ ମୁଁ ଏ ଚେଟ୍ ବୁଲ କେଟା ମୁଁ କ'ଣ ଏଟା କ'ଣ ଦିନରେ ମୁଁ ଜହ୍ନ ଦେଖିଦେବି ଜହ୍ନ ଆଉ ଗୋଟେ ଫଟୋ ଉଠେ ନା ଫଟୋ ଉଠେ ତାର ଏ ଫଟୋ ଉଠେ ଏଇଠି ପାଣି ଆଉ କ'ଣ ଦେବି ଡଲ୍ ଆଉ ଥରେ କୁହଟାକୁ David Hall. ଆଉ ଥରେ କ'ଣ ବେବି ଡାକୁ ନବୁ Ada foto apa? Ada foto. ଡାକେ ଡାକ ସେଠି ଆସୁନା କିଛି କରିବ ନା କାମୁଡ଼ି ଯାଉଛ କାମୁଡ଼ି ବାଘ ନା କ'ଣ କେମିତି ଦେଖ ମୁଣ୍ଡ ଦେଖ ନାଇଁ ମାନେ ପୂର୍ବ ଜନ୍ମରେ ତମର କିଛି ସମ୍ପର୍କ ଥିଲା ଲାଗୁଛି ଆସ ତମ ମାନେ ତମ ସ୍ନେହ ସଦା ତମକୁ ଦଉଛି ବେବି ତାପରେ କିସ୍ କରିଦେ ଧରିକି ଧନୁ କୁନେଇକି ଟିକେ କାମୁଡ଼ି ତ ନା ଧରିବ କାମୁଡ଼ିବନି କନଫର୍ମ କାମୁଡ଼ିବନି ବେବି ବେବି ଥା ଯାଉଛି ଟାଟା
Ay,